ଏଇଟା ଦେଖନ୍ତୁ ବେଲ ଗଛ। ଦେଖ ଏ ବେଲ ଗଛରେ ସବୁ ଚାରିଟିଆ ବେଲପତ୍ର, କହଳି ଚାରିଟିଆ ବେଲପତ୍ର। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା ଗୋଟେ ହେଇ ଚାରିଟିଆ ବେଲପତ୍ର, ସେଇଟା ଚାରିଟିଆ ହେଇଛି। ଏଇଠି ଚାରିଟିଆ ଦେଖ, ଚାରି ପାଞ୍ଚଟା ହେଇଛି, ଏଇ ଚାରିଟିଆ ଦେଖନ୍ତୁ। ଏଇଟା ଗୋଟେ ପତ୍ର, ହେଇ ଦେଖ ଚାରିଟିଆ ବେଲପତ୍ର। ଇଏ ଗୋଟେ ଚାରିଟିଆ ବେଲପତ୍ର, ଇଏ ଏଠି ହେଇଛି। ଏଇ ଗଛରେ ଯେତେ ଖୋଜିବ ସେତେ ଚାରିଟିଆ ବେଲପତ୍ର, ଚାରିଟିଆ ପାଞ୍ଚଟିଆ। ହଁ, ଆଉ ଆପଣ ଯଦି ସତରେ ମହାଦେବଙ୍କର ଭକ୍ତ ହେଇଥିବେ ତାହେଲେ ହର ହର ମହାଦେବ ଲେଖିକି କମେଣ୍ଟରେ ଜଣାଇବେ। ଏଇ ଦେଖନ୍ତୁ ଚାରିଟିଆ ବେଲପତ୍ର। ମୁଁ ଆପଣମାନଙ୍କୁ ଗୋଟେ ତଳିକି ବି ଦେଖେଇ ଦେଉଛି, ଖରା ପଡ଼ୁଛି। ଏଇ ଦେଖନ୍ତୁ, ଦେଖିଲେ ନା? हर हर महादेव। देखंतु सो नाइस। मुझे नहीं कि ठाकुर को चढ़ेबी। देखंतु एटा बेल गछ केते हेची, चारिटिया बेलपत्र, पांचटिया बेलपत्र। हम नहीं कि ना बंधे रखी।